ପୁଣି ନୟାଗଡ଼ କରଡ଼ା ବଣି ଗାଁରୁ ଆସିଲା କରୁଣ କାହାଣୀ। ପୁଣି ନୟାଗଡ଼ ପୋଲିସ ଉପରେ ପ୍ରଶ୍ନ। 2 ବର୍ଷ ତଳେ ନିଖୋଜ ହୋଇଥିଲା 15 ବର୍ଷର ପୁଅ, 9 ଦିନ ପରେ ବିଲରୁ ମିଳିଥିଲା ମୃତଦେହ। ପୋଲିସ ଏଯାଏଁ ତଦନ୍ତ କରୁଛି ଯେ କରୁଛି। କରଡ଼ା ବଣି ଗାଁର ସୋମନାଥ ନାୟକ ଘରୁ ଗାଧୋଇବା ପାଇଁ ବାହାରିଥିଲେ କିନ୍ତୁ ଆଉ ଫେରିଲେନି। ଜାନୁଆରୀ 12ରେ ନିଖୋଜ ହୋଇଗଲେ କିନ୍ତୁ 9 ଦିନ ପରେ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମୃତଦେହ। ଗଛରେ ଟଙ୍ଗା ହୋଇଥିବା ମୃତଦେହକୁ ଉଦ୍ଧାର କରାଗଲା। ପୁଅକୁ ପାଦ ନାଡ଼ିଛି ଭୂଇଁରେ, ତା ଗୋଡ଼ ତଳେ ମୋବାଇଲ ଥୁଆ ହେଇଛି, ହେଲେ ସାବୁନ ଅଛି ବି ପକେଟରେ ଥୁଆ ହେଇଛି, ଏମିତି ନାଲି ସାବୁନରେ ଥୁଆ ହେଇଛି। ସେଠୁ ଫିଟେଇଲେନି, ଯେତେ ଚେଷ୍ଟା କଲେ ଫିଟେଇବାକୁ ଆଉ ଫିଟେଇ ଦେଲେନି। କହିଲେ ନାଇଁ ଆମେ ଫିଟେଇବୁ, ଆସିଲେ ତୁମେ କହିଲେ ଆମେ ଫୁଟେଇବୁ। ଏମିତି ହେଇଛି, ତାକୁ ସେଟା ଦେଖିଲେ ଆଖି ତଡ଼ା ହେଇଛି, ଆଖିରେ ସିଡ଼ି ପଟେଇ ଦେଇଛନ୍ତି, ମୁହଁଟା ପୁରା ମୂଳତାର ଦେଇଛନ୍ତି ଆଉ, ସେଠୁ ହାତରେ ଛୁରୀ ମାରି ଦେଇଛନ୍ତି, ପାଦ ଛୁରୀ ମାରିଛନ୍ତି, ଚାରିଆଡ଼େ ଖୁଣ କରା ହେଇଛି, ବେଟ ଫେଟ ସବୁ କଟା ହେଇଛି। ଏମିତି ହେଇଛି, ସେଠୁ ରଖିଲେ ସେଠୁ ଯେମିତି କହିଲେ ଆମେ କୁକୁର ଆଣିବୁ। ଆମେ କହିଲୁ କୁକୁର କ'ଣ ଆଣିବ, କୁକୁର ଆଣିଲେ ଧରିବ ଯେ କୁକୁରକୁ କ'ଣ କଲେ କ'ଣ ନାହିଁ। କୁକୁର ଡାଇରେକ୍ଟ ଆସିଲା ଆମ ଘରକୁ, ଆମ ଦୁଆର ମଧ୍ୟରେ ଠିଆ ହେଲା, ଠିଆ ହେଇ ତାର ସେ କୁକୁର ଗଲା ହାରି କହିଲା ନାଇଁ ତମ ପୁଅ ଏମିତି ହେଇଛି, ଗଲେ ପୁଅକୁ ସେଠୁ ନେଲେ, ଯେତେ ଆମେ ବନ୍ଦ କଲୁ ଆମର ବାହାରା ବାହାରି କରିଥିଲି, ଏଇଠୁ ସବୁ ନେଇକି ପଳେଇଲେ। ପୋଲିସ ସହିତ ମୁଁ ନିଜେ ଯାଇଥିଲି ଖୋର୍ଦ୍ଧା, ଯାଇକି ଆମେ ଦେଖିଲୁ ଘରେ ପହଞ୍ଚିଲୁ, ସେ ବାନା ପ୍ରଧାନ ସେଠି ଥିଲା କିନ୍ତୁ ଆମକୁ ଦେଖିକି କୁଆଡ଼େ ଲୁଚି ଖସି ପଳେଇଲା। ଯଦି ଏଠି ଯଦି ବାନ ପ୍ରଧାନ କିଛି ତାର ମାନେ ସମ୍ପୃକ୍ତ ନାହିଁ, ତାହେଲେ ଲୁଚିଲା କ'ଣ ପାଇଁ? 2 ଦିନ ଆମ ସହିତ ଖୋଜିଲା ପୁଣି ଖସିଗଲା କ'ଣ ପାଇଁ? ନିଶ୍ଚିତ ଜଣାପଡ଼ୁଛି ଏଥିରୁ, ନିଶ୍ଚିତ ମୋ ଭାଇର ହତ୍ୟା ପଛରେ ବାନ ପ୍ରଧାନର ହାତ ହିଁ ଅଛି। ସୋମନାଥଙ୍କ ପରିବାରର ଅଭିଯୋଗ ହତ୍ୟାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି। ପୋଲିସ ଠିକ ଭାବରେ ତଦନ୍ତ କରୁନି, ଏପରିକି ଯେତେବେଳେ ନ୍ୟାୟ ପାଇଁ ଆନ୍ଦୋଳନ ପାଇଁ ତୟାର ହେଉଥିଲା ପରିବାର, ତାଙ୍କୁ ବଳ ଲଗାଇ ବନ୍ଦ କରି ଦିଆଗଲା। ଏଭଳି ଅଭିଯୋଗ ଆଣିଛନ୍ତି ସୋମନାଥଙ୍କ ଭାଇ। ଅଭିଯୋଗ ହେଉଛି ସ୍ଥାନୀୟ ସରପଞ୍ଚ ଆଉ ବିଧାୟକ ପୋଲିସ ପ୍ରଶାସନ, ସେମାନେ ପ୍ରବଳ ବେଳା କରିଛନ୍ତି, ସେମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଥିବାରୁ ଆମକୁ ପୁରା ବାହାନା କରିକି ପୁରା ଯେଉଁ ବାଟରେ ସବୁଟା ଆମର ନାଷ୍ଟ ପୁଡ଼ିଲାଙ୍ଗେ ନେଇଗଲେ। ସେ କହିଲେ ଆମେ ତମ ଗାଁ ସବୁ ଯାକ ବିଡିଓ ଯିବୁ, ସରପଞ୍ଚ ଯିବୁ, ସମସ୍ତେ ଯିବୁ, କେସ୍ଟା ବୁଝା ହେବ, କିନ୍ତୁ ସେମାନେ ହତ୍ୟାଟାକୁ ଆତ୍ମହତ୍ୟା ବୋଲି ଆମକୁ ସବୁବେଳେ ଅଭିଯୋଗ କରୁଛନ୍ତି। ଆମେ ଅଭିଯୋଗ କରୁଛୁ ହତ୍ୟା ବୋଲି କି ସେମାନେ ଅଭିଯୋଗ କରୁଛନ୍ତି ଆତ୍ମହତ୍ୟା, ପ୍ରଶାସନ ଏମିତି ଆମକୁ ଧମକ ଦେଉଛି ଆଗକୁ ବଢ଼ିଲେ ମାନେ ତମକୁ ହତ୍ୟା କରିଦେବୁ। ରିପୋର୍ଟ ମିଛଟାରେ ଆମକୁ ଫଲ୍ସରେ ଦେଇଛନ୍ତି, ରିପୋର୍ଟ ଆଣିକି ନା ସେ ଆତ୍ମହତ୍ୟା କରିଛି, କିନ୍ତୁ କ୍ଷେତ ଚିହ୍ନ ପ୍ରବଳ ଥିଲା, ଆମର ବେକ କଟା ହେଇଥିଲା, ଆଖି ନଥିଲା, ଏମିତି ଆମର ହତ୍ୟା କରିଥିଲେ, କିନ୍ତୁ ଆମକୁ ସେ ରିପୋର୍ଟ ଦେଉଛନ୍ତି ଯେ ସେ ନିଜେ ଆତ୍ମହତ୍ୟା କରିଛି ବୋଲିକି। ଯେଉଁ ଜାଗାରେ ଉଳାଇଥିଲା ସେଇ ଜାଗାରେ ଆମେ ପରଦିନ ଯାଇ ଖୋଜାଖୋଜି କରିଥିଲୁ, କିନ୍ତୁ ସବୁଠି ନଥିଲା। ଆଉ 10 ଦିନ ପରେ ସବୁଠୁ ଆସିଲା କେମିତି? ଆମେ ସବୁ ଦେଖି ସମ୍ପୂର୍ଣ୍ଣ ବରେଇଗଲୁ, ରାଲି କରି ଗାଁ ଯାଉ ନେଇକି ଡିଆଡ଼ି ଏସ୍ପି ଆଉ ନେଇକି ତାକୁ ଦେଲି, ଏବେ ଗଲି ଆଜ୍ଞା ମୋ ପିଲାକୁ ମାରିଦେଇଛନ୍ତି, ତା ଦାୟିତ୍ୱ ନିଅ। କହିଲା ହଁ ଆମେ ଦାୟିତ୍ୱ ନେବ, 7 ଦିନ ଦାୟିତ୍ୱ ନେବ, 7 ଦିନ 2 ବର୍ଷ ଆଣି ଦାୟିତ୍ୱ କିଛି ନେଉନାହାନ୍ତି କିଛି ନାହିଁ। ଏସ୍ପି କହିଲେ ହଁ ଯାଅ ଆମେ ଯାଉ 7 ଦିନ ଭିତରେ, ଯାହା ହେଲେ ତମକୁ କହିବ, ଆଜି ଆମେ କିଛି ଦାୟିତ୍ୱ ନେଇନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ସୋମନାଥ ନାୟକଙ୍କ ମୃତ୍ୟୁ ପଛରେ କିଏ? ପୋଲିସ କାହା ଚାପରେ ରହୁଛି କି? କାହିଁକି ସାମ୍ନାକୁ ଆସୁଛି ସରପଞ୍ଚଙ୍କ ନାଁ? ମୃତ୍ୟୁ ସହ ବାନା ପ୍ରଧାନଙ୍କ ସମ୍ପର୍କ ରହିଛି କି? ପୋଲିସ କାହିଁକି ଘଟଣାକୁ ଆତ୍ମହତ୍ୟା କହୁଛି? ଆଉ କେତେ ବର୍ଷ ଅପେକ୍ଷା କଲେ ପରିବାରକୁ ମିଳିବ ନ୍ୟାୟ? ନୟାଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।